ଚର୍ଚ୍ଚାରେ କଟକ ପୁଅ ସମ୍ଭବ, ବିଜୟୀ ଭବ ଭାରତ ବହି ଲେଖି ଚର୍ଚ୍ଚାରେ ସମ୍ଭବ। କେନ୍ଦ୍ର ସରକାରଙ୍କ 6ଟି ଯୋଜନାକୁ ନେଇ ଲେଖିଛନ୍ତି 45 ପୃଷ୍ଠାର ବହି। ଏ ହେଉଛନ୍ତି କଟକର ଶିଖରପୁର ଉପର ସାହିରେ ବାସ କରୁଥିବା ଡକ୍ଟର ସୁଶାନ୍ତ କୁମାର ମିଶ୍ର ଓ ସୌଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କ ପୁଅ ସମ୍ଭବ ମିଶ୍ର, ବୟସ 15। ମାତ୍ର ଲେଖିବା ନିଶା ଆଜି ତାଙ୍କୁ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। କେନ୍ଦ୍ର ସରକାରଙ୍କ 6ଟି ଯୋଜନାକୁ ନେଇ ଲେଖିଛନ୍ତି ବିଜୟୀ ଭବ ଭାରତର ବହି। 2020 ମସିହା ଅକ୍ଟୋବର ମାସରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ବହି ଲେଖିବା ଆରମ୍ଭ କରିଥିଲେ। 2021 ଶେଷ ସୁଦ୍ଧା ଏହା ହୋଇଥିଲା ପବ୍ଲିକେସନ। କେନ୍ଦ୍ର ସରକାରଙ୍କ 6ଟି ଯୋଜନା ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ, ନମାମି ଗଙ୍ଗେ, ମେକ୍ ଇନ୍ ଇଣ୍ଡିଆ, ଜନଧନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଅଟଳ ପେନ୍ସନ୍ ଯୋଜନା ଭଳି ଯୋଜନାକୁ ନେଇ ଏହି ବହି ଲେଖିଛନ୍ତି ସମ୍ଭବ, ଯାହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପକ୍ଷରୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଖାଲି ଏତିକିରେ ସୀମିତ ରହିନାହାନ୍ତି ସମ୍ଭବ, ସେ ଭଲ ଗୀତା ଭାଗବତ ବୋଲିବା ସହ ଚିତ୍ରକଳା ମଧ୍ୟ କରନ୍ତି। ମୁଁ ବହି ଲେଖିବା ଛଡ଼ା କଏନ୍ କଲେକ୍ସନ୍, ଷ୍ଟାମ୍ପ କଲେକ୍ସନ୍, ପେଣ୍ଟିଂ, ସିଙ୍ଗିଂ, ଗୀତା ଚାଣ୍ଟିଂ ସବୁ କରେ। ତ ମୋତେ ଉପାଧି ମଧ୍ୟ ଇଣ୍ଟରନ୍ୟାସନାଲ୍ ସ୍ତରରେ ମିଳିଛି। ତ ଫ୍ରାସ୍ ଉପାଧି ଗୋଟେ ମିଳିଥିଲା ରୟାଲ ଏସିଆଟିକ୍ ସୋସାଇଟିରୁ, ଯେଉଁଟାକି 200 ଇୟର୍ସ ହିଷ୍ଟ୍ରିରେ ତାଙ୍କର ମୁଁ ସବୁଠୁ ୟଙ୍ଗେଷ୍ଟ ଫେଲୋ ଥିଲି। ପୂର୍ବରୁ 9 ଇଞ୍ଚର ୱାସିଂ ମେସିନ୍ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାମକୁ ସ୍ଥାନିତ କରିସାରିଛନ୍ତି ସମ୍ଭବ। ତା ଛଡ଼ା ଦ ପଲିସି ଅଫ୍ କଲିୟୁଗ ବ୍ରାହ୍ମିଣ ଏବଂ ମହାଭାରତର ଗପ ଲେଖିସାରିଛନ୍ତି, ଯାହାକି ଇ ବୁକ୍ ବା ଫ୍ଲିପକାର୍ଟ ଏବଂ ଆମାଜନରେ ଉପଲବ୍ଧ ରହିଛି। ଲକ୍ଡାଉନ୍ ସମୟରେ ଘରେ ରହି ପଢ଼ିବା ସହ ଦିନରାତି ଏକ କରି ବିଭିନ୍ନ ଅଥରଙ୍କ ବହି ପଢ଼ିବା ଆଉ ତାକୁ ଅନୁଶୀଳନ କରି ନୂତନ ପରିକଳ୍ପନା କରି ଏହି ବିଜୟୀ ଭବ ଭାରତର ବହି ଲେଖିବାରେ ସକ୍ଷମ ହୋଇଥିଲେ ସେ। ଏମିତି ବହୁତ ଆଗକୁ ଯାଉ ଆଉ କିଛି ଆହୁରି ବି ଭଲ କରୁ, ଆଉ ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଅଛି ନିହାତି। ଆମମାନଙ୍କ ଇଚ୍ଛା ସମସ୍ତ ନିହାତି ସେ ଆଗକୁ ଯାଉ ଭଲ କରୁ। ଫ୍ୟୁଚର୍ରେ ଯେହେତୁ ତାର ପାପା ଗୋଟେ ଡକ୍ଟର ଆଉ ତା କକା ଜଣେ ଭଲ ଇଞ୍ଜିନିୟର ଜଣେ, ସେ କିଛି ନା କିଛି ଗୋଟେ ଭଲ କରୁ ଯେଉଁଟାକି ସମାଜ ପାଇଁ ଭଲ ହୋଇପାରିବ ଆଉ ତା ପାଇଁକି ବି ଭଲ ହୋଇପାରିବ। ଏହି ବହି ଲେଖି ପାଖାପାଖି 200 ବର୍ଷ ପରେ ରୟାଲ ଏସଆଇଟିକ୍ ସୋସାଇଟିରେ ୟଙ୍ଗେଷ୍ଟ ଫେଲୋ ଭାବେ ମଧ୍ୟ ଚୟନ ହୋଇଛନ୍ତି ସମ୍ଭବ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।